ଯଦି ତୁମ ସହିତ କିଛି ଖରାପ ଘଟିଯାଇଛି, କିଛି ବି ସିଚୁଏସନ୍ କି ଆସି କିଛି କହିଦେଇଛି, କିଛି ଖରାପ କହିଦେଇଛି, ଖରାପ କରିଦେଇଛି, ତୁମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ରିଆକ୍ଟ କରନି। ଇମିଡ଼ିଏଟଲି ରିଆକ୍ଟ କଲେ ତୁମେ ହିଁ ପ୍ରୋବ୍ଲେମ୍ରେ ଫସିଯିବ। ତ ଇମିଡ଼ିଏଟଲି ରିଆକ୍ଟ କରନି, ଆରାମସେ ବସ, ଆରାମସେ ଭାବ। କାରଣ ଆମେ ସବୁ ଯେଉଁ ଭାବନ୍ତିନି ନା, ଦୁନିଆରେ ସବୁ ମଣିଷ ଖରାପ, ସମସ୍ତେ ମୋର ନେଗେଟିଭ୍ ଚିନ୍ତା କରନ୍ତି, ସମସ୍ତେ ମୋର ଖରାପ ଚିନ୍ତା କରନ୍ତି, ସେମିତି ନୁହଁ। ଦୁନିଆରେ ଭଲ ମଣିଷଙ୍କର ଯଦି ତୁମେ ରେସିଓ ବାହାର କରିବ, ଖରାପ ମଣିଷଠୁ ବହୁତ ଅଧିକ ମନେ ରଖିଥାଏ। ସେଥିପାଇଁ ତ ଦୁନିଆ ଚାଲିଛି, ବହୁତ ସାରା ଭଲ ମଣିଷ ଏବେ ବି ଅଛନ୍ତି, ଆଗକୁ ବି ରହିବେ, ସୋ ଦ୍ୟାଟ୍ ସମସ୍ତେ ଖରାପ ହୁଅନ୍ତି। ସେ ସିଚୁଏସନ୍ରେ ପଡ଼ିକି ସେ ଯେମିତି କରିଥିବ, ତୁମେ ତୁମ ନିଜକୁ ତା ସ୍ଥାନକୁ ନେଇକି ଦେଖ, ତାପରେ ତୁମକୁ ଦେଖ ହସି ଆସିବ, ହସ ଆସିବ, କେବେ ବି ରାଗିବ।